नमस्कार। भाग्य दर्शन कार्यक्रम को आपण मानक बहुत बहुत स्वागत करुच्ची मुशी प्रज्ञा। प्रत्येक दिन पर आज भी जानवा कौन रही आज दिन पंचांग एवं सहित मेष राशि ठारु मीन राशि पर्यंत व्यक्ति मानकर कौन रही शुभाशुभ फल एवं सहित आज आम कथा संख्या सात विषय 2025 किभली कटिव सात अंक जो मानकर अच्छे कथा हाँ से विषय किंतु ता पूर्वर जानवा कौन रही आज दिन पंचांग। आज हूँ 3 तारीख डिसेम्बर मस 2024 मसीहा मंगलवार अच्छी मार्गशीर मसर शुक्ल पक्ष अच्छी चंद्रमा अच्छा धनु राशि तिथि हूँ द्वितीया दिन गोटाए नौपर हेब तृतीया हूँ रंभा तृतीया व्रत रखा जाए। मूला नक्षत्र दिन 4:41 पर्यंत चंद्रमा अच्छा या पर आसबे पूर्वासढ़ा नक्षत्र को दिन 2:19 to 3:41 पर्यंत राहु काल समय रही समय आपण कौन शुभ कार्य न करिबाटा ठीक रकाल 6:10 to 6:53 पर्यंत शुभ समय रही 7:37 to 11:14 पर्यंत आउ एक शुभ समय रही 7:40 to 8:32 पर्यंत आउ एक शुभ समय रही 9:25 to 12:03 पर्यंत आउ एक शुभ समय रही समय आपण कौन सी शुभ कार्य करिपारिबे। भेजी बैगण जदि खाद्य न नेउछंती आपणकर स्वास्थ्य पई बहुत ठीक रहिबो। मकर राशि आज घात बार अछि तुला एवं कुंभ राशि आज घात चंद्र अछि चंद्र सुधी जदि देखिबा मेष राशि मिथुन राशि कर्कट राशि तुला राशि धनु राशि कुंभ राशि मीन राशि व्यक्ति विशेष मानकर चंद्र सुधी रही। आज हूँ अंतर्जातीय भिन्नक्षम दिवस रही जो मान शरीर अंगर किछि प्रॉब्लम हेछि जो मान शरीर कौन से एक अंग ना यहाँ बहुत कष्ट होता है केवे भी से प्रति अवहेला करें से केवे थटा मजा करें से सब केयार ने जो मैंने होती भिन्नक्षम अच्छा चेष्टा करेंगे से सपोर्ट देवाई से साय करने आज दिन में आज मंगलवार अच्छी आज हूँ अंतर्जातीय भिन्नक्षम दिवस रही जोटी क्लीनिंग अच्छी कौन सी जगह ह्विल चेयर देवा जनकर चलिए प्रॉब्लम होती सपोर्ट सिस्टम जोगे दबा ह्विल चेयर देवा जो मानकर जो मैंने ये क्षेत्र अच्छा से प्रति भल पाइबा से प्रति आदर स्नेह यह करिबा द्वारा आपणकर जातकर आपण आपणकर दशम स्थान को बहुत बालांस करिवे एवं एहा सहित आपणको जातक रे जति खराब भाव रे शनि थांतु ना कहें कि आपण मध्य आपणकर कर्म द्वारा आपण तांको खुशी करि दउछन्दि जो द्वारा कि से भावर पीड़ा से भावर कष्ट आपणको केबे हेबनी। आपण देखंतु जितेबले आमको जितेबले कोनोसी जगह आमे मेडिसिन को दउछन्दि जणंकर स्वास्थ्य को ठीक करुछन्दि आमे मेडिसिन दे से जगह आमको मेडिसिन आवश्यकता पड़े ना से भाव कौन सी भाव जे भिन्नक्षम अच्छा आज हूँ अंतर्जातीय भिन्नक्षम दिवस सब बड़े आमर कर्म को आम से भाव करवा उचित जो द्वारा कि आम के जन्म नहीं कि ठीक अच्छे कहीं कहीं जुक्ति करते कि आम कहते पूर्वजन्म को देखी ठीक अच्छे आम मानुंट पूर्वजन्म को आम देखी जाती से पार्ट को भूली जातु यही जो जन्म अच्छा आम जो रात्रि शोवा आम भाविबा केते जनों प्रति आम नेगेटिव भाभी केते जनों आम ईर्षा करते जनों प्रति आम भूल कर भाविबा से हूँ कर्म जाऊँगी तेणु से सबू कर्म को आम कर्म द्वारा ही काटा गोटे आम समस्ते आम मनीष समस्त द्वारा भूल होता है से जो भूल को प्रकृति हूँ बहुत कठोर आ प्रकृति बहुत नरम मध्य तेणु आम जिते भाव अगर सेवा करवा अन्य को सपोर्ट दबा प्रकृतिर नियम चलवा ठीक अच्छे
ସେତେ ପ୍ରକୃତି ଆମକୁ ଆମର କ୍ଷତି କରିବନି, କାରଣ ପ୍ରକୃତି ଯେତେବେଳେ ଦଣ୍ଡ ଦିଏ ବହୁତ କଷ୍ଟ ଦିଏ। ସେଥିପାଇଁ ଆଜିର ଦିନରେ ଆପଣ ଦେଖିବେ ଯେଉଁଠି କେଉଁଠି ଆଶ୍ରମ ଅଛି ସେ କ୍ଷେତ୍ରରେ ଆପଣଙ୍କର ହିସାବରେ, ଏମିତି ନାହିଁ କି ଏଇଟା ଦେବାକୁ ବାଧ୍ୟ, କିଛି ଦରକାର ନାହିଁ, ଯଦି କିଛି ନାହିଁ ନା ଇମୋସନ୍ ବି ସେୟାର କରିପାରିବେ। ଏଇ ଇମୋସନ୍ ବହୁତ ସପୋର୍ଟ ଦେବ, କାହାର ଦୁଃଖକୁ ଶୁଣିବା, ତାଙ୍କ ଦୁଃଖରେ ଦୁଃଖୀ ହେବା, ତାଙ୍କୁ ଇମୋସନାଲ୍ ସପୋର୍ଟ ଦେବା, ସେଇଟା ବି ତ ଗୋଟେ କର୍ମ ନା। ଏମିତି ନାହିଁ କି ଖାଲି ଆମେ ସମସ୍ତଙ୍କୁ କିଛି ଜିନିଷ ଦେବା, ଆମ ପାଖରେ ସପୋଜ୍ ଟଙ୍କା ନାହିଁ କ'ଣ କରିବା, ଇମୋସନାଲ୍ ସପୋର୍ଟ ଦେବା, କାହା ଦୁଃଖରେ ଦୁଃଖୀ ହୋଇପାରିବା, କାହାକୁ ସମୟ ଦେଇପାରିବା, କାହାର କଥାକୁ ଶୁଣିପାରିବା। ତେଣୁ ଆଜିର ଦିନରେ ନିଶ୍ଚୟ ଭାବରେ ଆପଣଙ୍କର ଜାଣିବାରେ କେହି ବି ସପୋର୍ଟ କିଛି ମାଗୁଛନ୍ତି, ହେଲ୍ଥର ପ୍ରୋବ୍ଲେମ୍ ଅଛି, ଶରୀରର କୌଣସି ଏକ ଅଙ୍ଗ ନାହିଁ, ସପୋଜ୍ ଜଣଙ୍କର କିଛି ଗୋଟେ ଅଙ୍ଗର ଖରାପ ହୋଇଛି, ସେ ଜାଗାରେ ଆବଶ୍ୟକ ଯଦି ତାଙ୍କୁ ରହୁଛି ଏବଂ ସେ ଆବଶ୍ୟକତାର ବ୍ୟକ୍ତି ଅଛନ୍ତି, ନିହାତି ଆବଶ୍ୟକ ତାଙ୍କୁ ଅଛି, ସେ କ୍ଷେତ୍ରରେ ଭଗବାନ ଆମକୁ ଯାହା ଦେଇଛନ୍ତି ସେ କ୍ଷେତ୍ରରେ ସପୋର୍ଟ କରିବାଟା ବହୁତ ଭଲ ହେବ। ଆପଣଙ୍କ ଜାତକର ଦଶମ ଭାବ, ଆପଣଙ୍କ ଜାତକର ଶନି, ସମସ୍ତଙ୍କ ଜାତକରେ ଦଶମ ଭାବ ଅଛି, ଶନି ଗ୍ରହ ଅଛନ୍ତି, ତେଣୁ ଏ ଦୁଇଟିକୁ ଆପଣ ଅତି ସୁନ୍ଦର ଭାବରେ ବାଲାନ୍ସ କରିପାରିବେ। ଆପଣ ଜାଣିଛନ୍ତି ଯେତେବେଳେ ଶନିଙ୍କର ସମୟ ଚାଲିଥାଏ କେତେ ଭୟ ଲାଗିଥାଏ, କାର୍ଯ୍ୟ ସ୍ଲୋ ହୋଇଥାଏ, ତେଣୁ ଏହିସବୁ କର୍ମ କରିବା ଦ୍ୱାରା କାର୍ଯ୍ୟ ବି ସ୍ପିଡ଼ ହେବ, ଭୟ ମଧ୍ୟ ରହିବ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ, ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖୁସି ଆପଣଙ୍କର ବହୁତ ଅଧିକ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଅଲମୋଷ୍ଟ ସଫଳତା ମିଳିଯିବ। ଫାଷ୍ଟ ତ ଆପଣଙ୍କର ଘରରୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି ଏଥିରେ ଆପଣ ଲାଭବାନ ରହିବେ। ଆପଣଙ୍କର ଗାଡ଼ିର ଶୋରୁମ୍ ଅଛି, ଗ୍ୟାରେଜ୍ ଅଛି, ଜାଗା ଭୂମି ଘରର ବିଜନେସ୍ ଆପଣଙ୍କର ଅଛି, ମାର୍କେଟ୍ କମ୍ପ୍ଲେକ୍ସ ଅଛି, ଘର ସବୁ ରେଣ୍ଟରେ ଦେଇଛନ୍ତି, ମାର୍କେଟ୍ କମ୍ପ୍ଲେକ୍ସକୁ ରେଣ୍ଟରେ ଦେଇଛନ୍ତି, ବା ଜାଗା କିଣା ବିକା କାର୍ଯ୍ୟ କରୁଛନ୍ତି, ବା ଜାଗା କିଣିବାର ଅଛି, ଜାଗା ରେଜିଷ୍ଟ୍ରି ହେବା, ଆଡ଼ଭାନ୍ସ ଦେବା, ଜାଗା ପସନ୍ଦ ହେବା, ଘର ଠିକ୍ କରିବା, ଆଉ ଗୋଟେ ସ୍ଥାନକୁ ଆପଣ ପ୍ଲେସ୍ ଚେଞ୍ଜ କରିବା, ଏହିସବୁ ଆପଣଙ୍କ ପାଇଁ ଆଜି ଅଛି। ଏହା ଭିତରେ ଆପଣ ବହୁତ ସମୟ ପୂଜାପାଠରେ ମଧ୍ୟ ସମୟ ବିତେଇବେ, ସମାଜ ସେବାରେ ମଧ୍ୟ ଆପଣ ସମୟ ବିତେଇବେ, କାର୍ଯ୍ୟ କରିବାର ଇଚ୍ଛା ଆପଣଙ୍କର ଅଧିକ ବଢ଼ିବ, ଅନେକ କିଛି ଖୁସି ଆପଣଙ୍କ ଭିତରେ ଆଜି ଆସିବ, ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବହୁତ ଦୂର ଲାଗୁଥିବା ଜିନିଷ ବା ଅଟକିଥିବା କାର୍ଯ୍ୟ ବା ବହୁତ ଆପଣଙ୍କୁ କମ୍ଫର୍ଟ ଜୋନ୍ରେ ନଥିବା ଜିନିଷ, ଆପଣଙ୍କ କମ୍ଫର୍ଟ ଜୋନ୍ ଭିତରେ ଜିନିଷ ନାହିଁ, ଆପଣ କମ୍ଫର୍ଟେବୁଲ୍ କାର୍ଯ୍ୟ କରିପାରିବେନି, ଆପଣଙ୍କ ଠାରୁ କାର୍ଯ୍ୟ ବହୁତ ଦୂରରେ ଅଛି, ଆପଣଙ୍କୁ ଗୋଟେ କାର୍ଯ୍ୟ ପାଇଁ ବହୁତ ଥର ଦୌଡ଼ାଯାଉଛି, ହଇରାଣ କରିବାକୁ ପଡ଼ୁଛି, ଏସବୁ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ରୂପରେ ହୋଇଯିବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ଦୁଇ କାନ ସାଇଡ଼ରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ କଷ୍ଟ ରହିବ, ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ, ଆପଣଙ୍କ ପଡ଼ୋଶୀଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, କଲିଗ୍ମାନଙ୍କ ସହିତ ବିବାଦ ଦେଖାଦେଇପାରେ, ଷ୍ଟାଫ୍ମାନଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ, ଏହା ଭିତରୁ କିଛି ଗୋଟେ ମାନେ ସମସ୍ତଙ୍କର ପର୍ଟିକୁଲାର ଭାଇଙ୍କ ସହିତ ବିବାଦ ହେବନି, କେଉଁ ଜାଗାରେ ଭାଇଙ୍କର ହେଲେ କେଉଁଠି କଲିଗ୍ମାନଙ୍କ ସହିତ ହେବ, କେଉଁଠି ପଡ଼ୋଶୀ ବିବାଦ ଦେଖାଦେବ, କେଉଁଠି ଭାଇ ଫୋନ୍ରେ ଝଗଡ଼ା ଲାଗିଯିବେ, କେଉଁଠି ନମ୍ବର ବ୍ଲକ୍ ରହିଯିବ, କୌଣସି ଜାଗାରେ ଭୁଲ୍ରେ ଗୋଟେ ମେସେଜ୍ ପଳେଇବ, ଆପଣ ଚାହୁଁନଥିବେ ଦେଖିବା ପାଇଁ, ଅଟୋମେଟିକ୍ ଚାଲିଯିବ ସେଇଟା। ସେଭଳି ଭାବରେ ଆଜି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେବ, ସେଭଳି ଭାବରେ ଆପଣଙ୍କର ଆଜି ସମସ୍ୟା ଦେଖାଦେବ, କଷ୍ଟ ମନ ଭିତରେ ଆଜି ବହୁତ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାଣି ପ୍ରଭାବିତ ରହିବ, ଆଜି ମୋବାଇଲକୁ ଚାର୍ଜରେ ବସେଇ ଜମା କଥା ହେବେନି, ବା ଆପଣ ରୋଷେଇ କରୁଛନ୍ତି ସେଠି ପାଖରେ ଗୀତ ଲଗେଇଲେ ରୋଷେଇ କଲେ ଅଗ୍ନି ପାଖରେ ମୋବାଇଲକୁ ରଖିବେନି, ବା ମୋବାଇଲକୁ ନେଇ ଆଜି ପ୍ରୋବ୍ଲେମ୍ ରହିଛି, ଇଲେକ୍ଟ୍ରି କରେଣ୍ଟ ସହିତ ଯଦି ଆପଣ ଫୋନ୍ କଥା ହେବେ, କରେଣ୍ଟ ଲାଗିଥିବ ଚାର୍ଜରେ ମୋବାଇଲ ବସେଇ ବିଲକୁଲ ବି କଥା ହେବେନି, ଫୋନ୍ର ପ୍ରୋବ୍ଲେମ୍ ଆଜି ରହିବ, ଇଲେକ୍ଟ୍ରି କରେଣ୍ଟର ସମସ୍ୟା ଦେଖାଦେବ, କୌଣସି ଏକ ଜିନିଷ ନଷ୍ଟ ହୋଇଯାଇପାରେ, ଅଗ୍ନି ପ୍ରତି ବିପଦ ଅଧିକ ରହିଛି,
ବିବାଦୀୟ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ଅପରେସନ୍, ଅର୍ଥ ଖର୍ଚ୍ଚ, ବିବାଦ, ବ୍ଲେମ୍, ଏସବୁ ଡିସ୍ପ୍ୟୁଟ୍, ଏସବୁ ଜିନିଷ ଆଜି ରହିଛି। ସେଥିପ୍ରତି ଆପଣ କେୟାର ରହିବେ, ସଜାଗ ରହିବେ। କେହି ଆପଣଙ୍କୁ ଯେମିତି ଭାବରେ ଧୋକା ନ ଦିଅନ୍ତି, ଆପଣ ସେମିତି ହିସାବରେ ଆଲର୍ଟ ରହିବେ, ପ୍ରାକ୍ଟିକାଲ ରହିବେ, ନିଜର କେୟାର ନେବେ, ନହେଲେ କେମିତି ହେବ? ଆଜି ଦିନ ଆପଣଙ୍କ ପାଇଁ ଏତେ ଠିକ୍ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆସିବ ବ୍ୟବସାୟ କ୍ଷେତ୍ରରୁ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ବିଭାଗର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ଲୋକ ସମ୍ପର୍କ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହାତ ପାପୁଲିରେ ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ପେଟ ଗରମ ହୋଇପାରେ, ବିବାଦ ଦେଖାଦେବ, ଲୋନ୍ର ସମସ୍ୟା, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଯନ୍ତ୍ରଣା, ବ୍ଲେମ୍ ହେବା, ଖର୍ଚ୍ଚ ଅଧିକ ହେବା, ପରିଶ୍ରମ ଅଧିକ, ରେଜଲ୍ଟ ସେହି ଅନୁସାରେ ନ ମିଳିବା, ଅଗ୍ନି ପ୍ରତି ବିପଦ ରହିଛି। କୌଣସି ଏକ ଏନ୍ଭାରମେଣ୍ଟ ଆପଣଙ୍କୁ ଏତେ ଠିକ୍ ଲାଗିବ ନାହିଁ, ଆପଣଙ୍କୁ ଗରମ ଅଧିକ, ଥଣ୍ଡା ଅଧିକ, ଥଣ୍ଡା ଦିନରେ ଗରମ ହେବ ନାହିଁ କିନ୍ତୁ ଶରୀର ଗରମ, ପେଟ ଗରମ, ଏମିତିର ସମସ୍ୟା ଦେଖାଦେବ। ବହୁ ସମୟ ଆପଣଙ୍କୁ ମାନେ ରୋଷେଇ ଜାଗାରେ ଛିଡ଼ା ହେବାକୁ ପଡ଼ିପାରେ, ସେଭଳି କିଛି ସିଚୁଏସନ୍ ହେବ। ଖାଲି ରୋଷେଇ ନୁହେଁ, ଯେଉଁମାନେ ସବୁ ଲୁହାର କାର୍ଯ୍ୟ କରନ୍ତି, ଗରମ ଲୁହାକୁ ତତେଇବାକୁ ପଡ଼େ ସେ ଜାଗାରେ, ମାନେ ଯେଉଁଟାକି ୱେଦର ଯେଉଁଟା ରହିଛି ନା, ଆପଣଙ୍କୁ ଚେଞ୍ଜ କରିବା ପାଇଁ ରହିବ, କିନ୍ତୁ ସିଚୁଏସନ୍ ଏମିତି ଥିବ କି ଆପଣ ଚେଞ୍ଜ କରିପାରିବେନି, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସେଇଭଳି ଭାବରେ ଆପଣ ଗରମ ଚାହୁଁଥିବେ ଥଣ୍ଡା ରହିବାକୁ ପଡ଼ିବ, ଥଣ୍ଡା ଚାହୁଁଥିବେ ଗରମ ରହିବାକୁ ପଡ଼ିବ, ଏଇଭଳି ଭାବରେ ସିଚୁଏସନ୍ ଅପୋଜିଟ୍ ଡିରେକ୍ସନ୍ରେ ଯିବ। ଲୋନ୍ କରିବେନି, ଝଗଡ଼ା କରିବେନି, ପ୍ରୋବ୍ଲେମ୍ ରହିଛି ଦିନ, ସ୍ୱାସ୍ଥ୍ୟର ଯତ୍ନ ନେବେ, ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2-6% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ବିଜନେସ୍ ଭଲ ରହିବ, ପାରିବାରିକ କ୍ଷେତ୍ର ଭଲ ରହିବ, ବ୍ୟବସାୟରେ ବୃଦ୍ଧି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ଅଛି, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ପଢ଼ାପଢ଼ି ବହୁତ ଭଲ ଭାବରେ କରିବେ, ଖାଦ୍ୟ ଭଲ ମିଳିବ, ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହନୁମାନଙ୍କର ସିନ୍ଦୁରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଭାଇ ଭଉଣୀ ନିଜ ପରିବାର ବ୍ୟକ୍ତିଙ୍କ ସହିତ ଯାତ୍ରା କରିବେ, ଘରକୁ ସଜେଇବେ, ରୋଷେଇ ଭଲ କରିବେ, ଖାଦ୍ୟ ଭଲ ଖାଇବେ, ପିଲାଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ସରକାରୀ କ୍ଷେତ୍ରର କୌଣସି କାର୍ଯ୍ୟ ଆପଣଙ୍କର କିଛି ଗୋଟେ ଅଟକିକି ଥିଲା, ପେନ୍ସନ୍ କାଗଜପତ୍ରର କାର୍ଯ୍ୟ ହେବ, କିଛି କୋରିୟର ପାର୍ସଲ ଆପଣଙ୍କ ପାଖକୁ ଆସିପାରେ, ସ୍ଥାନ ପରିବର୍ତ୍ତନ, ଯାତ୍ରା ଶୁଭ ରହିଛି, ବନ୍ଧୁ ସହଯୋଗ ମିଳିବ, ପୋଲିସ ଡିପାର୍ଟମେଣ୍ଟ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, କାର୍ଯ୍ୟଗୁଡ଼ାକ ଏସବୁ ବାଇ ଫୋନ୍ରେ ହେବ, ମେଲ୍ରେ ହୋଇଯିବ, ଏତେ ଯିବାର ଦରକାର ପଡ଼ିବନି। ଆଜି ପାଖାପାଖି ଜାଗାକୁ ଯିବେ, ଯାତ୍ରା କରିବେ, ସେ ଯାତ୍ରା ମଧ୍ୟ ଶୁଭ ରହିବ, କିନ୍ତୁ ବହୁତ ଅଧିକ ଇମ୍ପୋର୍ଟାଣ୍ଟ କାର୍ଯ୍ୟଗୁଡ଼ିକ ଆଜି ଆପଣଙ୍କର ଫୋନ୍ରେ ହୋଇଯିବ। ଅନଲାଇନ୍ ସପିଂ ଅଧିକ କରିପାରନ୍ତି, ଭାଇ ଭଉଣୀଙ୍କ ସହିତ ବୁଲାବୁଲି କରିବେ, କାନର ସମସ୍ୟା ଦୂର ହେବ, ହାତରେ ଥିବା ସମସ୍ୟା, ହାତ ଭାଙ୍ଗିଥିବା ଆପଣଙ୍କର ପ୍ରାସ୍ର ଖୋଲିବ, ହାତରେ ପ୍ରୋବ୍ଲେମ୍ ଯାହା ଥିଲା ସେଇଟା ଠିକ୍ ହୋଇଯିବ। ଆଜି ଅନଲାଇନ୍ର ସପିଂ, ମୋବାଇଲ୍ କିଣିବା, ଲ୍ୟାପଟପ୍ କିଣିବା, ସୋସିଆଲ୍ ମିଡ଼ିଆରେ ବିଜି ରହିବା, ଆପଣ ୟୁଟ୍ୟୁବର୍ ଅଛନ୍ତି, ଆପଣଙ୍କ ଆକାଉଣ୍ଟକୁ ଆଜି ଅର୍ଥ ଆସିବ, ଏହିସବୁ ଜିନିଷ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ତ ଆସିବ କିନ୍ତୁ ମନଟା କେଉଁଠି ନା କେଉଁଠି ଏପଟ ସେପଟେ ଆଣୁ ତେଣୁ ଚିନ୍ତାଗୁଡ଼ା ବହୁତ ଭାବିବ, ଏମିତି ବି ତ ସବୁବେଳେ ଭାବନ୍ତି ଆପଣ, ବହୁତ କିଛି ଜିନିଷକୁ ଆଜି ଆପଣ ଭାବିବେ, ବହୁତ ଜିନିଷକୁ ନୋଟିସ୍ କରିବେ, ରାଗ ମନ ଭିତରେ ଆସିବ କିନ୍ତୁ ରାଗିବେନି, ଚାପିଦେବେ ରାଗଟାକୁ, ଯୁକ୍ତିତର୍କ ଅଧିକ ବଢ଼ିପାରେ, କଣ୍ଟ୍ରୋଲରେ ରହିବେ, ଗଳାରେ ସମସ୍ୟା ଦେଖାଦେଇପାରେ,
ଖାଦ୍ୟକୁ ନେଇ କଷ୍ଟ ରହିଛି, ପରିଶ୍ରମ ଅଧିକ, ଶିକ୍ଷା ମଧ୍ୟମ ଧରଣର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଶୁଭଙ୍କ 69% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି ପରିବାର ପାଇଁ ଗୁଡ୍ ପଜିଟିଭ୍ ରହିବେ, ପିଲାମାନଙ୍କ କେୟାର ଅଧିକ ନେବେ, ହେଲ୍ଥର କେୟାର ନେବେ, ଲାଇନ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରିବେ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ରରେ ଶୁଭ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ଏକ ଜିନିଷ ବିଗିଡ଼ି ଯାଉଥିବ ସଜାଡ଼ି ହୋଇଯିବ, କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଆପଣ କିଛି ସପୋର୍ଟ ଚାହୁଁଥିଲେ ସପୋର୍ଟ ସିଷ୍ଟମ୍ ଆପଣଙ୍କୁ ଆଜି ମିଳିଯିବ। ନିଜର ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିବେ, କୌଣସି ଏକ କାର୍ଯ୍ୟଟାକୁ କରିବା ପାଇଁ ଆପଣ କୌଣସି ଜାଗାରେ କିଛି ଆଡ଼ଭାନ୍ସ ଦେଇଥିଲେ ବା କୌଣସି ମତ ରଖିଥିଲେ ବା କଥା ଦେଇଥିଲେ ଆପଣଙ୍କୁ କିଏ ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭଙ୍କ 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି ଖର୍ଚ୍ଚ ବହୁତ ଅଧିକ ରହିଛି, ପାଦରେ ଆଘାତ ଲାଗିବ, ଲିଗାଲ ସମସ୍ୟା ଦେଖାଦେଇପାରେ, ଚୋରିର ସମ୍ଭାବନା, ସିଗ୍ନେଚରକୁ ନେଇ ପ୍ରୋବ୍ଲେମ ରହିବ, କୌଣସି ଏକ କାଗଜପତ୍ରର ଭୁଲ ବାହାରିପାରେ, ପାସପୋର୍ଟର ସମସ୍ୟା ଦେଖାଦେବ, ଭିଜାର ସମସ୍ୟା ଦେଖାଦେବ, ଟିକେଟ୍ କରିବା ସମୟରେ କିଛି ପ୍ରୋବ୍ଲେମ ହୋଇପାରେ, କୌଣସି ଅନଲାଇନ୍ରେ ଯଦି ଆପଣ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଦେଖି ଚାହିଁ କରିବେ, କିଛି ଅଧିକ ଆମାଉଣ୍ଟ ଚାଲିଯାଇପାରେ, କୌଣସି ଫ୍ଲଡ୍ର ଶିକାର ହୋଇପାରନ୍ତି, ବିଜନେସ୍କୁ ନେଇ କିଛି ଲସ୍ ରହିଛି, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ବିବାଦୀୟ ପରିସ୍ଥିତି ଦେଖାଦେବ, ଯାତ୍ରା ଅଧିକ କଷ୍ଟ ରହିଛି। କୌଣସି ଏକ କାର୍ଯ୍ୟକୁ ଆପଣ ଆଖି ବନ୍ଦ କରି ବିଶ୍ୱାସ କରି କାର୍ଯ୍ୟ କରନ୍ତୁ ନାହିଁ, ପ୍ରତ୍ୟେକଟି କାର୍ଯ୍ୟକୁ ଦେଖି ଚାହିଁ କରିବା ବହୁତ ଜରୁରୀ। ମନ ଭିତରେ କିଛି ଅଶାନ୍ତି ଦେଖାଦେବ, ମନ ସ୍ଥିର ରହିବ ନାହିଁ, ଏକାଗ୍ରତା ରହିବ ନାହିଁ, ସପୋର୍ଟ ସିଷ୍ଟମ୍ଟା ଆଜି ଜିରୋ ହୋଇଯିବ, ଷ୍ଟ୍ରଗଲ୍ ରହିଛି ଦିନ, ପରିଶ୍ରମ ବହୁତ ଅଧିକ ରହିଛି, ମନରେ କିଛି ଦୁଃଖ ବା କଷ୍ଟ ମଧ୍ୟ ଦେଖାଦେଇପାରେ। ବିଶେଷ ଭାବରେ ଲାଇଫ୍ ପାର୍ଟନରଙ୍କ ସହିତ ବୁଝାମଣା ଠିକ୍ ରଖିବେ, ବିଜନେସ୍ ପାର୍ଟନର ସହିତ ବୁଝାମଣା ଠିକ୍ ରଖିବେ, କଷ୍ଟମରଙ୍କ ସହିତ ମଧ୍ୟ ବୁଝାମଣା ଠିକ୍ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି ଆଜି ଲାଭବାନ ରହିବେ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ, ସମ୍ମାନିତ ହେବେ, ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ, ମନରେ ଶାନ୍ତି ଏବଂ ଖୁସି ମଧ୍ୟ ଆସିବ, କୌଣସି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ସମ୍ମାନ ଆପଣଙ୍କୁ ଅଧିକ ମିଳିବ, କୌଣସି ଏକ କାର୍ଯ୍ୟକୁ ନେଇ ଥିବା ଟେନସନ୍ ଆପଣଙ୍କର ଦୂର ହୋଇଯିବ, ଧନ ସମ୍ପତ୍ତି ଅଧିକ ଆସିବ, ଉପହାର ମିଳିବ, ଯାତ୍ରା ଶୁଭ ରହିବ, ବୁଲାବୁଲି କରିବେ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିପାରନ୍ତି, ଗେଟ୍ ଟୁଗେଦର ସାଙ୍ଗସାଥି, ଖୁସି, ଗପ, ମଜା, ଖୁସି, ଆନନ୍ଦ, କମ୍ଫର୍ଟ ଜୋନ୍, ଏସବୁ ଜିନିଷ ଆପଣଙ୍କ ପାଇଁ ଆଜି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 4, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, କିନ୍ତୁ ଯେଉଁ କାର୍ଯ୍ୟ କରିବେ 100 ଦେବେ, ସେଠି 100 ମାନେ ଆପଣଙ୍କ କାର୍ଯ୍ୟକୁ କେହି ମାନେ କହି କମ୍ପ୍ଲେନ୍ କରିପାରିବେନି କେଇଟା ଭୁଲ ହୋଇଛି, ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଗୋଟେ ଛୋଟ ପିଲାକୁ ଦେଖୁନାହାନ୍ତି ଗୋଟେ କାର୍ଯ୍ୟ ଦେଇକି ସେ କେତେ ସୁନ୍ଦର ଭାବରେ କାର୍ଯ୍ୟ କରିପାରିବ। ସମ୍ମାନିତ ହେବେ, ପ୍ରଶଂସା ପାଇବେ, ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ଆସିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଜଏନ୍ ବହୁତ ଭଲରେ କରିବେ, ସିନିୟରଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ଖୁସି ମିଳିବ, ଆନନ୍ଦ ମିଳିବ, ଡାଉଟ୍ ମନରୁ କ୍ଲିୟର ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ଏକ ଇଣ୍ଟରଭ୍ୟୁରେ ଆପଣ ଯାଇଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଇଥିଲେ, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ରେଜଲ୍ଟ ଯଦି ଆସୁଛି ନିଶ୍ଚୟ ଭାବରେ ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଲାଲ। ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।